ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଜୋନ୍ 3ର ବରଗୁଛାଠାରେ ସରମୁଣ୍ଡା କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ 15ତମ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଥିଲା। ତେବେ ମ୍ୟାଚ୍ର ଫାଇନାଲ ଦିନ ବା ଉଦଯାପିତ ଦିବସରେ କଣ୍ଟାମାଳ ବିଧାୟକ ତଥା ବୌଦ୍ଧ ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ ମହିଧର ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଉଭୟ ଦଳକୁ ଟ୍ରଫି ମଧ୍ୟ ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ମ୍ୟାଚ୍ର ଧାରା ବିବରଣୀ ପ୍ରଦାନ କରିଥିଲେ ତନ୍ମୟ ସାହୁ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ସମ୍ମାନୀୟ ଅତିଥି ଭାବେ ଜୋନ୍ 3ର ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ଥାଟି, ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇ, ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଶାନ୍ତନୁ ଥାଟି ଉପସ୍ଥିତ ଥିଲେ। ଏହାପରେ ମାନ୍ୟବର ବିଧାୟକ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବରଗୁଛା ଗ୍ରାମରେ ହେଉଥିବା ନୂତନ କମ୍ୟୁନିଟି ମଣ୍ଡପ ଉଦ୍ଘାଟନ ମଧ୍ୟ କରିଥିଲେ। ଏହି ଅବସରରେ ବିଧାୟକଙ୍କ ସମେତ କୃଷକ ସେଲ୍ ସଭାପତି ଶାନ୍ତନୁ ଥାଟି, ଜିଲ୍ଲା ପରିଷଦ ସଭ୍ୟା, ଶିକ୍ଷାବିତ୍ ଓ ଗ୍ରାମର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।